ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ବନେଇବା ମସଲା ପୁରୀ। ମସଲା ପୁରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ାକ ହେଲା ଅଟା, ସୁଜି, କସ୍ତୁରୀ ମେଥି, କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପାଣି ଆଉ ରିଫାଇନ୍ ଅଏଲ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମସଲା ପୁରୀ। ଗୋଟେ ବାଉଲରେ 2 କପ୍ ଅଟା ନେଇଯାଇଛି ଏବଂ 1 କପ୍ ସୁଜି ନେଇଯାଇଛି। ସେ ଦୁଇଟିକୁ ଭଲ ଭାବରେ ମିକ୍ସ କରିଦେଇ ଆମେ ଗୋଳେଇ ନେବା। ସେଥିରେ କିଛି କସ୍ତୁରୀ ମେଥି, କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ତାକୁ ଭଲସେ ଆମେ ମିଶାଇଦେବା। ତା ଉପରେ ଆମେ 1 ସ୍ପୁନ୍ ଅଏଲ୍ ପକାଇ ତାକୁ ଟିକେ ଭଲସେ ଖାସ୍ତା କରିନେବା। ଏବେ ଆମେ ଖାସ୍ତାଟା ଭଲସେ କରିନେଇଛୁ। ତାପରେ ଅଳ୍ପ କିଛି ପାଣି ଦେଇ ତାକୁ ଚକଟି ନେବା ହାତରେ। ଦେଖନ୍ତୁ, ଆପଣ ପରିମାଣ ଅନୁସାରେ ପାଣି ଦେବେ, ହୁଏତ ପାଣିଆ ବି ହେଇଯାଇପାରେ, ତ ଦେଖିକି ପାଣି ଦେବେ। ଆଉ ଏବେ ଅଟାଟିକୁ ଭଲସେ ଆମେ ଚକଟି ନେଇଛୁ ଏବଂ ଚକଟି ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଆମେ ଘୋଡ଼ାଇକି ରଖିଦେବା। ଘୋଡ଼ାଇକି ରଖିଦେଲା ପରେ ସେଇଟା ଟିକେ ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛୁ ଏବଂ ସେଥିରେ କିଛି ରିଫାଇନ୍ ଅଏଲ୍ ଗରମ କରୁଛୁ। ତେଲଟି ଗରମ ହେଲା ପରେ ଆମେ ଚକଟା ଯାଇଥିବା ଅଟାଟିକୁ ପୁରୀ ବେଲି ସେଥିରେ ଛାଣିବା। ଚକଟା ଯାଇଥିବା ଅଟାକୁ ଏବେ ଆମେ ଛୋଟ ଛୋଟ ଗୁଳା କରିନେବା। ଏବେ ଆମେ ତାକୁ ପୁରୀ କରି ବନେଇଦେବା। ତେଲ ତ ଗରମ ହେଇସାରିଛି, ଏବେ ଆମେ ପୁରୀଟିକୁ ଛାଣି ନେବା। ଏବେ ଆମେ ସବୁ ପୁରୀ ଗୁଡ଼ାକ ଛାଣି ନେଉଛୁ। ଏବେ ରେଡ଼ି ହେଇଗଲା ଆମର ଗରମ ଗରମ ପୁରୀ, ତା ସହିତ ମଟର ତରକାରୀ। ଚାଲନ୍ତୁ ଖାଇବା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।